ବିଲକୁ ଯାଇଥିଲ ଏତେ ସବୁ ଆଇଟମ ରୋଷେଇ କେତେବେଳେ କଲ? ମୁଁ ବିଲକୁ ଯାଇଥିଲି ହଳା ବାନ୍ଧିଲି। ମେଘ ତ ଉଠେଇଛି ପକଉଛି ଟୋପା ଟୋପା। ହଳା ବାନ୍ଧିକିରି ଆସିଲି। ଆସିକିରି ମାଂସ ଆଜି ଗୋଟା ଆଳୁ ଝୋଳ ହେବି। କେମିତି ପ୍ରସ୍ତୁତି କଲ? ଗୋଟା ଆଳୁକୁ ଫାଷ୍ଟ ଆଣିବ, ତାକୁ ଛୁରୀରେ ଚିରି ଦେବ ଚଉବତି ଚିରି ଦେଇକିରି ତାକୁ ତେଲରେ ଛାଣିବ। ଛାଣିକିରି ତାପରେ ସେଠୁ କ'ଣ କରିବ, ତେଲ ଦେହରେ ଛଣା ପାଇଗଲା ତାକୁ ରଖିଦେବ। ବାଟଣ ବାଟି ଦେବ। କିଲେ ମାଂସକୁ 50 ଗ୍ରାମ ଅଦା, 25 ଗ୍ରାମ ରସୁଣ ହେଲା, ୟାକୁ ବାଟିକିରି 100 ଗ୍ରାମ ପିଆଜ ଦେବ। ଆକୁ ବାଟିକିରି ବାଟଣକୁ ଜାରିକିରି ଭଲକିରି ଯେମିତି ଲଙ୍କାଗୁଣ୍ଡ ପକାଇଦେବ। ତେଲ ଯେତେବେଳେ ପାଚିଯିବ ଫୁଟଣ ଫୁଟେଇ ଲଙ୍କାଗୁଣ୍ଡ ଟିକେ ପକାଇଦେବ। ପକାଇଦେଲା ପରେ ସେ ଲାଲ କଲର୍ ପଳାଇ ଆସିବ। ତାପରେ ବାଟଣକୁ ପକାଇଦେବ। ବାଟଣକୁ ପକାଇ ଦେଇ ତାକୁ ଘାଣ୍ଟି ଘୁଣ୍ଟି ଭଲକିରି ପ୍ରାୟ ଅଧଘଣ୍ଟା ଉପରେ ମାଂସକୁ ଘାଣ୍ଟିବ। ଘାଣ୍ଟିଲା ପରେ ଯେତେବେଳେ ଲାଲ କଲର୍ ଆସିବ ଏଇଭଳି ହେଇ, ତାକୁ ସେଠୁ କ'ଣ କରିବ ନା ମାଂସ ପକାଇଦେବ। ମାଂସ ପକାଇ ଦେଇକି ଆଉ ଟିକେ ହଳଦୀ ଲୁଣ ପକାଇକିରି ତାକୁ ତରକାରୀ ବନେଇବ। ବନେଇ ସାରିଲା ପରେ ତାପରେ ହେଇଯିବ। ହେଇଗଲା ପରେ ଆକୁ ସେଠୁ ଆଣିକିରି ସେଠୁ ହେଇ ଖାଇବ ଆଉ। ଆଉ ସବୁ କ'ଣ ଆଇଟମ ହେଇଛି? ଆଇଟମ କ'ଣ, ଆମ୍ବୁଲ ଆଉ ଟମାଟର, କଞ୍ଚା ଲଙ୍କା ୟାକୁ ଚକଡ଼ି ଦେଇକିରି ଆଉ ମାଂସ ଝୋଳ। ପାଟିକି ତ ବୁଢ଼ା ହେଲାଣି ଆସିକିରି ଟିକେ ଅବାଗିଆ ଅବାଗିଆ ନାଗିବ, ଆଇଁଷିଆ ଆଇଁଷିଆ। ଟମାଟର, କଞ୍ଚା ଲଙ୍କା ଆଉ ଆମ୍ବୁଲ ଆକୁ ଚକଡ଼ିକିରି ଟିକେ ଆମ୍ବିଳା ଆମ୍ବିଳା ପାଟିରେ ଟିକେ ମାରିଦେଲେ ଇଏ ମାଂସକୁ ଇଏ ଟିକେ ମେକଅପ୍ କରିନେବ ଆଉ।